ଖୋଲିଛି କ୍ରାଇମ୍ ବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିବାଦରେ ଖୋଦ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଓ ପାରଳା ଖେମୁଣ୍ଡି ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ। ଆଉ ଏସିଏଫ୍ଙ୍କ ମୃତ୍ୟୁ ପଛରେ ରହିଥିବା କାରଣ କ୍ରାଇମ୍ବ୍ରାଞ୍ଚ ଖୋଜୁ ଖୋଜୁ ପ୍ରମାଣ ନଷ୍ଟ କରିବାରେ ଆଗଭର ଥିବାର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ନଜର ପକାନ୍ତୁ ପ୍ରମାଣ ନମ୍ବର ଏକ ଉପରେ। ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ କେମିତି ଉପସ୍ଥିତ ଅଛନ୍ତି ଖୋଦ ମମତା ପଣ୍ଡା ଓ ବିବେକାନନ୍ଦ ସ୍ୱାଇଁ, ଆଉ ପାଖରେ ରହିଛନ୍ତି ରୋଷେୟା ମନ୍ମଥ କୁମ୍ଭ। ଆଉ ସରକାରୀ କ୍ୱାର୍ଟର ଚାବି ଛଅ ଦିନ ଧରି ଡିଏଫ୍ଓଙ୍କ ପାଖରେ ରହିଥିବା ଅଭିଯୋଗ ହେଉଥିବା ବେଳେ ଏହି ତିନି ଜଣ ଘଟଣାସ୍ଥଳରେ କାହିଁକି ଉପସ୍ଥିତ ଥିଲେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରମାଣ ନମ୍ବର ଦୁଇ, ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ଆସିଥିବା ବେଳେ ଅଧା ବାଟରେ ଆମ୍ବୁଲାନ୍ସକୁ କେମିତି ଅଟକାଉଛନ୍ତି ଖୋଦ ଓଆଇସି ମମତା ପଣ୍ଡା, ନଜର ପକାନ୍ତୁ। ପ୍ରମାଣ ନମ୍ବର ତିନି, ପାରଳାଖେମୁଣ୍ଡି ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ କେମିତି ମେଡିକାଲ ସାରା ପଇଁତରା ମାରୁଛନ୍ତି ଖୋଦ ଏସ୍ଏଫ୍ଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ଦୂର ସମ୍ପର୍କୀୟା ଓଆଇସି ମମତା ପଣ୍ଡା। ତିନି ତିନୋଟି ପ୍ରମାଣ କ୍ରାଇମ୍ବ୍ରାଞ୍ଚ ରିକର୍ଡରେ ଥିବାବେଳେ କ୍ରାଇମ୍ବ୍ରାଞ୍ଚର ନିରବତାକୁ ନେଇ ସୌମ୍ୟଙ୍କ ପରିବାର ପ୍ରଶ୍ନ ଉଠାଇଥିବା ବେଳେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଦ୍ୟା ଭାରତୀ, ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରା, ଆଉ ସେ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଆଉ ଓଆଇସି ମମତା ରାଣୀ ପଣ୍ଡା, ଏମାନେ ଏଇ ପାଞ୍ଚ ଜଣ ମିଶିକି ମୋ ପୁଅକୁ ହତ୍ୟା କରିଛନ୍ତି। ଇଏ ସରକାର ପୁରା ସମ୍ପୃକ୍ତ, ତେଣୁ ଇଏ କେମିତି ଆମକୁ ପୋଲିସ କ୍ରାଇମ୍ବ୍ରାଞ୍ଚ ନ୍ୟାୟ ଦେବ କିମ୍ବା ସରକାର ଦେବେ? ତେଣୁ ସେଇଥିପାଇଁ ଆମେ ହାଇକୋର୍ଟରେ ପ୍ରାର୍ଥନା କରୁଛୁ, ଆମକୁ ସିବିଆଇ ଯଦି ତଦନ୍ତ କରେ ଆମେ ନ୍ୟାୟ ପାଇବୁ, ନହେଲେ ଇଏ ଓଡ଼ିଶା ସରକାର କି ପୋଲିସ କି କ୍ରାଇମ୍ବ୍ରାଞ୍ଚ ଆମକୁ ନ୍ୟାୟ ଦେଇପାରିବନି। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାକୁ ନେଇ ପ୍ରଥମରୁ ବିବାଦକୁ ଆସିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଆଉ ବିବାଦକୁ ଆସିଛନ୍ତି ଖୋଦ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିକ୍ରମଙ୍କ ଛତ୍ରଛାୟାତଳେ ଡିଏଫ୍ଓ ସଂଗ୍ରାମ ବେହେରା ରହିଛନ୍ତି, ଆଉ ଯେଉଁଥିପାଇଁ ତାଙ୍କ ଦେହରେ କ୍ରାଇମ୍ବ୍ରାଞ୍ଚ ହାତ ମାରିବାକୁ ସାହସ କରୁନଥିବା ଅଭିଯୋଗ। ଏସବୁ ଭିତରେ ଷୋହଳ ଜଣରୁ ଅଧିକ ଲୋକଙ୍କୁ ଜେରା କରାଯିବା, ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ପରେ ବି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନାହିଁ କ୍ରାଇମ୍ବ୍ରାଞ୍ଚ। ସେବେଳେ ନ୍ୟାୟ ପାଇଁ ହାଇକୋର୍ଟରେ ସୌମ୍ୟଙ୍କ ପରିବାର ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ପ୍ରଶ୍ନ ଉଠୁଛି କେବେ ବନ୍ଧା ହେବେ ସୌମ୍ୟ ମୃତ୍ୟୁର ଷଡ଼ଯନ୍ତ୍ରକାରୀ। ବ୍ୟୁରୋ ଇନପୁଟ ସହ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।